Taj Mahal the monument of love ବା ପ୍ରେମର ପ୍ରତୀକ। ଆସନ୍ତୁ ଜାଣିବା ତାଜମହଲ ବିଷୟରେ କିଛି ଅଜଣା କାହାଣୀ। ତାଜମହଲକୁ ବନେଇଥିଲେ ମୁଗଲ ବାଦଶାହ ଶାହଜାହାନ ନିଜର ସବୁଠୁ ପ୍ରିୟ ବେଗମ ମୁମତାଜ ମହଲଙ୍କ ପାଇଁ। ମୁମତାଜ ମହଲଙ୍କର ମୃତ୍ୟୁ ଘଟିଥିଲା 1631 ଶତାବ୍ଦୀରେ। ନିଜର 14ତମ ପୁତ୍ରଙ୍କୁ ଜନ୍ମ ଦେବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଜମହଲ ବନେଇବାରେ 17 ବର୍ଷ ଲାଗିଯାଇଥିଲା। ଏହାର ନିର୍ମାଣରେ ଯୋଗ ଦେଇଥିଲେ 22,000 ଶ୍ରମିକ ଆଉ 1000ଟି ହାତୀ। ମୁମତାଜଙ୍କର ମୃତ୍ୟୁ ପରେ ଶାହଜାହାନ ଏତେ ଭାଙ୍ଗି ପଡ଼ିଥିଲେ ଯେ ସେ ଗୋଟେ ସପ୍ତାହ ସର୍ବସାଧାରଣଙ୍କ ସାମ୍ନାକୁ ଆସିନଥିଲେ। ମୁମତାଜଙ୍କର ମୃତ୍ୟୁ ପରେ ଶାହଜାହାନ ବାହା ହେଇଥିଲେ ତାଙ୍କର ଭଉଣୀଙ୍କୁ। ପରେ ଏଇଟା ବି କୁହାଯାଏ ଯେ ଶାହଜାହାନ ନିଜ ଝିଅକୁ ବାହା ହେଇଥିଲେ, ଯାହାଙ୍କ ନାଁ ଥିଲା ଜାହାନାରା। ଯେହେତୁ ଜାହାନାରା ଦେଖିବାକୁ ପୁରାପୁରି ମୁମତାଜଙ୍କ ପରି ଥିଲେ, ଶାହଜାହାନ ତାଙ୍କୁ ବାହା ହେଇଥିଲେ। କିଛି ବର୍ଷ ପରେ 1666 ଶତାବ୍ଦୀରେ ଶାହଜାହାନଙ୍କର ନିଜ ପୁଅ ଔରଙ୍ଗଜେବ ବନ୍ଦୀ କରିଥିଲେ ତାଙ୍କୁ, ଯାହା ପରେ ତାଙ୍କର ମୃତ୍ୟୁ ଘଟିଥିଲା। କଥାରେ ଏଇଟା ବି ଅଛି ଯେ ମୁମତାଜକୁ ବାହା ହେବା ପାଇଁ ଶାହଜାହାନ ମୁମତାଜଙ୍କର ପ୍ରଥମ ସ୍ୱାମୀଙ୍କର ହତ୍ୟା କରିଥିଲେ। ଏଇସବୁ ଶୁଣିଲା ପରେ ଶାହଜାହାନଙ୍କ ପ୍ରେମ ମୁମତାଜଙ୍କ ପ୍ରତି ପ୍ରେମ ଥିଲା ନା କେବଳ ଆକର୍ଷଣ, କମେଣ୍ଟରେ ନିଶ୍ଚୟ ଜଣାଇବେ।